ଧୁମ୍ଧାମ୍ରେ ପାଳନ କଲେ ବଲାଙ୍ଗୀରବାସୀ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ସମସ୍ତେ ନୂଆ ଖାଇଥିଲେ। ଗତକାଲି ସକାଳ 8:15 ମା ସମଲେଶ୍ୱରୀଙ୍କଠାରେ ରୀତିନୀତି ଅନୁସାରେ କୁଣ୍ଡା ଚୁନା ବା ଅନ୍ନଭୋଗ ଲାଗି ହୋଇଥିଲା, ଯାହାପରେ ଘରେ ଘରେ ଲୋକ ନିଜ ପରିବାର ସହିତ ଏକାଠି ବସି ନୂଆ ଖାଇଥିଲେ। ତେବେ ଇଷ୍ଟ ଦେବାଦେବୀଙ୍କଠାରେ ପ୍ରଥମ ଶସ୍ୟର ଦାନ ଅର୍ପଣ କରିବା ସହ ଏ ବର୍ଷ ସୁଖ ସମୃଦ୍ଧି ଓ ଏକତାର ବର୍ଷ ହେଉ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ। ଏହି କୃଷି ଭିତ୍ତିକ ଗଣପର୍ବ ନୂଆଖାଇରେ ପଲିଟୁ ସହର ସବୁଠି ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସାଧାରଣ ଲୋକଠୁ ଆରମ୍ଭ କରି ରାଜନେତା, ଗରିବଠୁ ଆରମ୍ଭ କରି ଧନୀ ସମସ୍ତେ ନୂଆଖାଇକୁ ଧୁମ୍ଧାମ୍ରେ ଏକାଠି ପାଳନ କରିଥିଲେ। ଏହି ଅବସରରେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ର ନିଜ ଗ୍ରାମ ଛତା ମଖନାରେ ସପରିବାର ସହ ନୂଆଖାଇ ପାଳନ କରିଥିଲେ। ଏଥର ପ୍ରଥମ କରି ବଲାଙ୍ଗୀର ରାଜ ପରିବାର ମଧ୍ୟ ଏହି ନୂଆଖାଇ ପର୍ବ ଏକାଠି ସପରିବାର ସହ ନବାନ ଖାଇଥିଲେ। ଏହି ନୂଆଖାଇ ପର୍ବ ହେଉଛି ଶାନ୍ତି ଓ ପ୍ରେମ ଏବଂ ଭାଇଚାରାର ପର୍ବ। ଏହି ପର୍ବକୁ ନେଇ ଏବେ ଉତ୍ସବ ମୁଖର ହୋଇ ଉଠିଛି ବଲାଙ୍ଗୀର ସହର। ଆମେ ଯେତେବେଳେ ବଲାଙ୍ଗୀରରେ ଖାଉଁ ପରିବାର ହିସାବରେ ସବୁବେଳେ ମିଶିକରି ଖାଉ, ଅତୀତରେ ବି ଆମେ ମିଶିକରି ନୂଆ ଖାଇଛୁ, ଜାଣିଛ ପରିବାର ଯିଏ ଥାଆନ୍ତି ଯିଏ ବଲାଙ୍ଗୀରରେ ନୂଆଖାଇ ସମୟରେ ସେ ମିଶିକରି ଖାଆନ୍ତି। ଏଥର ଆମର ଅର୍କେଶ ବାବୁ ନୂଆ ବାହା ହେଇଛନ୍ତି, ତାଙ୍କ ନୂଆ ବୋହୂ ଆସିଛନ୍ତି, ଆମେ ଭାବୁ ତାଙ୍କର ପ୍ରଥମ ନୂଆଖାଇଟା ବଲାଙ୍ଗୀରରେ ହେବାର ଉଚିତ, ସେଥିର ଲାଗି ତାଙ୍କୁ ଆସି ଦେବୀ ଦେବାର ଦର୍ଶନ କରିବାର ଉଚିତ ନୂଆଖାଇ, ସେଥିର ଲାଗି ଆମେ ଆସିକରି ବଲାଙ୍ଗୀରରେ ଅଛୁ। ଆଉ ନେକ୍ସଟ ଯେତେବେଳେ ଆମେ ବଲାଙ୍ଗୀରରେ ଅଛୁ ପରିବାର ହିସାବରେ ଆମର ପରମ୍ପରା ହିସାବରେ ଆମ ପଶ୍ଚିମାଞ୍ଚଳର ପରମ୍ପରା ହିସାବରେ ଆମ ଫ୍ୟାମିଲିର ପରମ୍ପରା ହିସାବରେ ଆମେ ମିଳିମିଶିକରି ନୂଆ ଖାଇବାର କଥା ଖାଉଛୁ, ତାର କିଛି ନୂଆ ନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।